Hello guys, welcome to my channel। Guys, ଆଜି ଆପଣ ଦେଖିପାରୁଥିବେ, ସକାଳେ ଆଜି ଭୋର ଭୋର 4ଟା ସୁଦ୍ଧା ଉଠିଗଲି। ଉଠି ସାରିଲା ପରେ ଏକ୍ସରସାଇଜ୍ କଲି। ଏକ୍ସରସାଇଜ୍ କରିସାରିଲା ପରେ ଦାନ୍ତ ଘଷିଲି। ଦାନ୍ତ ଘଷି ପାଖରେ ମୋ ସ୍କ୍ରିନ୍ ପାଖରେ ଦେଖୁଥିବେ ମୋ ବଡି ଲାଙ୍ଗୁଏଜ୍। ଆଜି 12ଟା ପୁଷଅପ୍ ମାରିଥିଲି, କାରଣ ଦେହ ବହୁତ ଖରାପ ହେଇଥିଲା, ସେଥିପାଇଁ ମାରିପାରିଲିନି। ତ ଆପଣ ଆପଣଙ୍କ ପାଖକୁ ଦେଖିଲେ ଆପଣଙ୍କ ପାଖରେ ପ୍ଲାନ୍ କଲି। ତାପରେ ଦାନ୍ତ ଘଷିଲି। ଦାନ୍ତ ଘଷି ସାରିଲା ପରେ ପାଣି ପିଇ ସାରି କିଛି ସମୟ ବସିଲା ପରେ ଠାକୁର ଘରେ ଗଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିକି ପୂଜା କରିସାରିଲି, କାରଣ ମୁଁ ଗାଧୋଇ ନଥିଲା ପୂର୍ବରୁ ମନ୍ଦିର ଯାଏ, ମୁଁ ଠାକୁର ଘରେ ମୁଣ୍ଡିଆ ମାରେ, ତାପରେ ଯାଇକି ଯାହା କାମ ଆରମ୍ଭ କରିବା କଥା କରେ। ତାପରେ ଘରେ ସହିତ କାଲି କଳି ଚାଲିଥିଲା, ମୋତେ ପାଟି ହେଇଥିଲା, ସେଇଥିପାଇଁ ଘରେ କିଛି ଖାଇବାକୁ ଦେଲେନି। ଯାହା ଥିଲା ବାସି ରୁଟି 2ଟା ଆଉ ଚାହା ଖାଇଲି। ଆଜି କିଛି ପ୍ରୋଟିନ୍ ବି ନଥିଲା, ପ୍ରୋଟିନ୍ କାଲି ସରିଯାଇଥିଲା, ସେଇଥିପାଇଁ ଆଜି ଆକୁ ଖାଇଲି। ଖାଇସାରିଲା ପରେ ପାଠଟା ପଢ଼ିଲି। ପାଠ ତ ପଢ଼ିବା ନିହାତି ଦରକାର। ପାଠ ପଢ଼ି ସାରିଲା ପରେ HAP ଯାହା ସବୁ ଥିଲା, ତାକୁ ସବୁ କଲି। ମ୍ୟାଥ୍ କିଛିଟା କଲି। କିଛିଟା କରିସାରିଲା ପରେ ତାକୁ ସେତିକି ରଖି ସାରିଲା ପରେ ଡେଲି ପଢ଼ିଲା ଭଳିଆ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଆଉ ହନୁମାନଜୀଙ୍କ ବିଷୟରେ ବହୁତ କିଛି ତାକୁ ପଢ଼ିଲି। ବହୁତ କିଛି ହନୁମାନଜୀଙ୍କ, ମୋର ଯେତେ ଦେବତା ଅଛି, ମୁଁ ତାଙ୍କୁ ଅଧିକା ହିଁ ସବୁଟା ଭଲ ପାଏ। ପୂଜା କରିସାରିଲା ପରେ ତାପରେ କେତେଟା ବହି ଗଲେ, ନୂଆ ବହି ଆଣିଥିଲି, ଆପଣଙ୍କୁ ଦେଖିଦେଇ ପରନ୍ତ ମୁହୂର୍ତ୍ତରେ। ତାପରେ ଗାଧୋଇ ସାରିଲି। ଗାଧୋଇ ସାରିଲା ବାଦ ମୋ ବଡି ଲାଙ୍ଗୁଏଜ୍ ଦେଖି ସାରୁଥିବେ। ବଡି ଗାଧୋଇ ସାରିଲା ପରେ ଏତେ ଜୋରେ ଗରମ ହେଇଥିଲା ଯେ 10 ବାଲ୍ଟି ପାଣିରେ ଗାଧୋଇଲି। ଗାଧୋଇ ସାରିଲା ପରେ ଆମ ଗାଁ ନୂଆ ମନ୍ଦିରକୁ ଗଲି। ଦେଖିପାରୁଥିବେ, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରୁଥିବେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦେଖିପାରୁଥିବେ। ତା ସହିତ ସହିତ ଆମ ବୀର ବଜରଙ୍ଗବାଲିଙ୍କୁ ବି ଦେଖିପାରୁଥିବେ, ଯିଏ ମୋର ଗୁରୁ। ତାଙ୍କ ସହିତ ଦେଖିପାରୁଥିବେ, ତାଙ୍କ ପାଖକୁ ଗଲି, ଆପଣ ମୁଣ୍ଡିଆ ମାରିଲି। ତାପରେ ମା ଲକ୍ଷ୍ମୀ, ମା କାଳୀ, ମା ଦୁର୍ଗାଙ୍କ ପାଖକୁ ଗଲି। ତାପରେ ସହିତ ମୁଣ୍ଡିଆ ମାରି ସହିତ ଭୋଗ କଲି, ଫୁଲ ଦେଲି। ତାପରେ ମା ଆମ ଗାଁ ଗ୍ରାମ ଦେବତୀ ମା କୁତାମଚଣ୍ଡୀଙ୍କ ପାଖକୁ ଗଲି। ଦେଖିପାରୁଥିବେ, କୁତାମଚଣ୍ଡୀଙ୍କ ପାଖରେ କେତେ ଆଜି ସୁନ୍ଦର ଦେଖାଯାଉଛନ୍ତି ମା। ତାପରେ ମୁଣ୍ଡିଆ ମାରି ସାରିଲା ପରେ ଆମ ଚମ୍ପେଶ୍ୱର ମହାଦେବଙ୍କ ପାଖକୁ ଗଲି। ମହାଦେବ ପାଖରେ ଦେଖିଲା ଭିତରେ ବହୁତ ଧୁଆ ହେଇଥିଲା, କାରଣ ଜଣେ ବାହାରେ ମୁଣ୍ଡିଆ ମାରିଲି। ତାପରେ ତ ମୁଁ ଦେଖିପାରୁଥିବେ, ଏତେ ଜୋରେ ଖରା ଯେ ଝାଳ ପୁରା ଗମ ଗମ ବାହାରୁଥାଏ। ତାପରେ ଆମର ଆମ ଚାଷ ଜାଗାକୁ ଆସିଥିଲି, ଦେଖିଲା ବେଳକୁ ମାଙ୍କଡ଼ ସବୁ କଦଳୀ ଆଉ ପଣସ ଖାଇ ଦେଇଥିଲେ। ଆଉ କ'ଣ କରିବି, ଆଉ ତ କିଛି ତ ନଥିଲା। ଲାଷ୍ଟକୁ ଯାହା ଦେଖିଲା ବେଳକୁ ଅଧାରୁ ଅଧା ସବୁ ପନିପରିବା ନଷ୍ଟ ହେଇଯାଇଥିଲା। ବହୁତ ଚିନ୍ତାରେ, ଏତେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତାକୁ ଚୋର ଚୋର ଅଧା ନେଇଗଲେ ଆଉ ମାଙ୍କଡ଼ ଅଧା ଖାଇଗଲେ। କିଛି ନାହିଁ, ନେକ୍ସଟ ଇୟରକୁ ବହୁତ ଆଉ ଥରେ ଚେଷ୍ଟା କରିବା ଭଲ କରିବା ପାଇଁ। ତାପରେ ଆସି ଠାକୁର ଘରେ ବୋଉ କହିଲା ପୂଜା କରିବା ପାଇଁ। ଠାକୁର ଘରେ ଆଜି ଭଲ କି ପୂଜା କରିସାରିଲା ପରେ, ମୁଁ ପୂଜା କରିସାରିଲି। ତାପରେ ବୋଉ କହିଲା ପଖାଳ ଭାତକୁ ଆଉ ପୋଟଳ ଆଳୁ ତରକାରୀ ଦେଲା, କାରଣ କାଲି ତ ଘରେ ମୋ ଉପରେ ସୋଦା ହେଇଥିଲା ବୋଲି କିଛି ଦେଲେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।